ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ଆମର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ବର୍ଷା ଗାନ ବ୍ଲଗ୍କୁ। ତ ଚାଲନ୍ତୁ, ଆଜିର ଦିନଟି ଷ୍ଟାର୍ଟ କରିବା। ସକାଳୁ ସକାଳୁ ମୁଁ ସକାଳ ଜଳଖିଆରେ ବିସ୍କୁଟ୍ ଖାଇଲି। ତାପରେ ମୁଁ ରୋଷେଇ କରିବାକୁ ଚାଲି ରୋଷେଇ କରିବାକୁ ଯାଉଛି। ଚାଲନ୍ତୁ, ମୁଁ କ'ଣ କ'ଣ ରୋଷେଇ କରୁଛି ଆପଣଙ୍କୁ ଦେଖାଉଛି। ତ ପ୍ରଥମେ ମୁଁ ଏଇଠି ମାଛକୁ ଧୋଇ ହଳଦୀ ଲୁଣ ଗୋଳାଇ ରଖିଦେଇଛି। ଏବେ ମୁଁ ମାଛ ତରକାରୀ ପ୍ରସ୍ତୁତ କରିବା ପାଇଁ ମସଲା ପ୍ରସ୍ତୁତ କରିଛି, ଯାହାକି ମୁଁ ଶିଳରେ ବାଟିଛି। ଦେଖନ୍ତୁ, ମୁଁ ଏଇଠି ଗୋଟେ ପ୍ଲେଟ୍ରେ ଅଦା, ରସୁଣ ଓ ଶୁଖିଲା ଲଙ୍କା ବଟା, ଗୋଟେ ପିଆଜ ଓ ଗୋଟେ ଟମାଟୋ ନେଇଛି। ତାପରେ ମୁଁ କଢ଼େଇ ବସାଇ ତାକୁ ଗରମ ହେବା ପାଇଁ ଛାଡ଼ିଦେଲି। କଢ଼େଇ ଗରମ ହୋଇସାରିଲା ପରେ ସେଥିରେ କିଛି ତେଲ ଦେଇ ମୁଁ ମାଛକୁ ନାଲି ହେବା ଯାଏ ଭାଜିଲି। ଏବେ ଆମର ମାଛ ଭାଜି ହେଇସାରିଲା ପରେ ତାପରେ ଫୁଲକୋବି ମାଛ ଝୋଳ ପାଇଁ ଫୁଲକୋବି ଓ ଆଳୁକୁ ସନ୍ତୁଳି ନେଲି। ଏବେ ଆମର ଫୁଲକୋବି ଆଳୁ ସନ୍ତୁଳି ହେଇଗଲା। ତାପରେ ସେସବୁକୁ ଗୋଟିଏ ପାତ୍ରରେ କାଢ଼ି ଆଣି ପୁଣି କଢ଼େଇ ବସାଇ ସେଥିରେ କିଛି ଅଳ୍ପ ତେଲ ଦେଇ ତାକୁ ଗରମ ହେବା ପାଇଁ ଛାଡ଼ିଦେଲି। ଏବେ ଆମର କଢ଼େଇ ଗରମ ହେଇସାରିଲାଣି। ଏବେ କଢ଼େଇ ଗରମ ହେଇସାରିଲା ପରେ କଟା ହୋଇଥିବା ପିଆଜକୁ ସେଥିରେ ପକାଇଲି। ତାପରେ ପିଆଜ ବ୍ରାଉନ୍ ହେଇସାରିଲା ପରେ ଏବେ ଆମର ପିଆଜ ବ୍ରାଉନ୍ କଲର୍ ହେଇଗଲାଣି। ପିଆଜ ବ୍ରାଉନ୍ କଲର୍ ହେଇସାରିଲା ପରେ ଶିଳରେ ବାଟି ରଖିଥିବା ବଟା ମସଲାକୁ ସେଥିରେ ଦେଲି ଓ ତାକୁ କିଛି ସମୟ ଘାଣ୍ଟିଲି। ଏବେ ଆମର ମସଲା ହେଇସାରିବା ପରେ ସେଥିରେ କିଛି ପାଣି ଦେଇ ମସଲାକୁ କିଛି ସମୟ ଛାଡ଼ିଦେଲି। ତାପରେ ସେଥିରେ ହଳଦୀ, ଲଙ୍କା, ଟମାଟୋ ପକାଇଲି ଏବଂ ସ୍ୱାଦ ଅନୁସାରେ କିଛି ଲୁଣ ଦେଲି। ତାପରେ ମସଲା ପ୍ରସ୍ତୁତ ହୋଇସାରିବା ପରେ ଆଗରୁ ସନ୍ତୁଳି ରଖିଥିବା ଫୁଲକୋବି ଓ ଆଳୁକୁ ସେଥିରେ ଦେଇ ଗୋଳେଇଲି। ତାପରେ କିଛି ସମୟ ଫୁଲକୋବି ଆଳୁକୁ କଷିଲି। ଏବେ ଫୁଲକୋବି ଆଳୁ ଆମର କଷି ହେଇଗଲା। ଫୁଲକୋବି ଆଳୁ କଷି ହେଇସାରିଲା ପରେ ସେଥିରେ ଅଳ୍ପ ପାଣି ଦେଇ ତାକୁ ଫୁଟିବା ପାଇଁ ଛାଡ଼ିଦେଲି। ଫୁଟିଗଲା ପରେ ଭଜା ହୋଇଥିବା ମାଛକୁ ସେଥିରେ ପକାଇଦେଲି। ମାଛକୁ ତରକାରୀରେ ପକାଇ ସାରିବା ପରେ ତାକୁ ଫୁଟିବା ପାଇଁ ଛାଡ଼ିଦେଲି। ଏବେ ତରକାରୀଟି ଫୁଟୁଛି। ତାପରେ ସେଥିରେ ଟିକେ ଗରମ ମସଲା ଏବଂ ମାଛ ମସଲା ପକାଇଲି। ତାପରେ ତରକାରୀଟିକୁ କାଢ଼ି ସେଥିରେ କଟା ହୋଇଥିବା ଧନିଆ ପତ୍ର ପକାଇଦେଲି। ଏବେ ପ୍ରସ୍ତୁତ ହୋଇଗଲା ଆମର ଗରମା ଗରମ ଫୁଲକୋବି ମାଛ ଝୋଳ। ଏବେ ମୁଁ ଭାତ ସହିତ ଟେଷ୍ଟ କରି କହୁଛି କେମିତି ଲାଗିଲା। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।